ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ଟ୍ରିକ୍ ବିଷୟରେ କହିବି, ଯାହା ହୁଏତ ଆପଣମାନେ ଆଗରୁ ଜାଣିନଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୱାଟ୍ସଆପ୍ର ଟ୍ରିକ୍, ପ୍ରଥମ ଟ୍ରିକ୍ ହେଲା, ଆମେ ଯଦି କୌଣସି ଗ୍ରୁପ୍ରେ ମେସେଜ୍ କରୁଛେ, ତ କୌଣସି ଗ୍ରୁପ୍ରେ ମେସେଜ୍ କଲେ, ଦେଖନ୍ତୁ, ମୁଁ ବି କୌଣସି ବି ଗ୍ରୁପ୍ରେ ମେସେଜ୍ କରୁଛି, ତ ମେସେଜ୍ ଆଉ ଯେଉଁ ଲୋକ ଆପଣମାନଙ୍କ ପାଖକୁ କରୁଛି, ସେ ବହୁତ ଖରାପ ମେସେଜ୍ ଚାଟ୍ କରୁଛି। ତ କିଛି କିଛି ଲୋକ ଅଛନ୍ତି ବି ଏମିତି, କିଛି କିଛି ଖରାପ ଚାଟ୍ କରନ୍ତି। ତ ଫଟୋ ହେଉ କି ଭିଡ଼ିଓ ହେଉ, ତ ସେଇ ଫଟୋ ଭିଡ଼ିଓକୁ ନିଜର ଗ୍ୟାଲେରୀରେ ସେଇଟା ସେଭ୍ ହେଇଯାଉଛି, ଯାହାଫଳରେ ଲୋକମାନେ ଦେଖୁଛନ୍ତି। ଆମ ମୋବାଇଲକି ଯିଏ ବି ୟୁଜ୍ କରୁଛି, ସେଇଟାକୁ ସେମାନେ ଦେଖିପାରୁଛନ୍ତି। ଆମେ ବି ଏବେ ଦେଖିବା ଯେ, ଏଇ ଟ୍ରିକ୍ ଦେଖିବା ଯେ, ଯଦି କୌଣସି ପିଲା ଆମ ପାଖକୁ କିଛି ଭିଡ଼ିଓ କିମ୍ବା ଫଟୋ ପୋଷ୍ଟ କରୁଛି, ସେଇଟା ଆମର ସେଇ ହ୍ୱାଟ୍ସଆପ୍ରେ ଆମ ସେଇଟାକୁ ଡାଉନଲୋଡ଼୍ କରିବା, କିନ୍ତୁ ସେଇଟା ଆମର ସେଇ ହ୍ୱାଟ୍ସଆପ୍ରେ ହିଁ ରହିବ, ଆମର ଗ୍ୟାଲେରୀକି ଯିବ ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ଯିବ? ଆମ ଗ୍ରୁପ୍ ଇନଫର୍ମେସନ୍ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମକୁ ଆସିବ ମିଡ଼ିଆ ଭିଜିବିଲିଟି। ତ ଏଇ ମିଡ଼ିଆ ଭିଜିବିଲିଟି ଉପରେ କ୍ଲିକ୍ କରିବା। ଏଇଠି ଅଛି ଆମର ଡିଫଲ୍ଟ ୟେସ୍, ନୋ। ତ ଏଇଠି ଆମେ ନୋରେ କ୍ଲିକ୍ କରିବା, ଯାହାଫଳରେ ନା ଆମକୁ ଯଦି କୌଣସି ଫଟୋ ଏଇ ଗ୍ରୁପ୍ରେ ଆସିଲା, ତ ଆମର ଗ୍ୟାଲେରୀରେ ସେ ଫଟୋ କେବେ ହେଲେ ସେଭ୍ ହେବନି। ଆମେ ଏଇଠି ତାକୁ ହ୍ୱାଟ୍ସଆପ୍ରେ ଦେଖିପାରିବା। ତ ଏଇଟା ହେଲା ହ୍ୱାଟ୍ସଆପ୍ର ପ୍ରଥମ ଟ୍ରିକ୍। ସେକେଣ୍ଡ ଟ୍ରିକ୍ କ'ଣ? ସେକେଣ୍ଡ ଟ୍ରିକ୍ ହେଲା ଯେ, ଆମେ ଯଦି କୌଣସି ଗ୍ରୁପ୍ରେ ଚାଟ୍ କରୁଛେ କି କୌଣସି ଗ୍ରୁପ୍ରେ ଆମେ ଭିଡ଼ିଓ କଲ୍ କରିବା, ତ ଭିଡ଼ିଓ କଲ୍ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆଗରୁ ତ ଗ୍ରୁପ୍ରେ ଭିଡ଼ିଓ କଲ୍ ନଥିଲା, ଏବେ ଏବେ ଆସିଛି। ତ ଭିଡ଼ିଓ କଲ୍ କରିବାକୁ ହେଲେ ଆପଣ ଏଇ ପ୍ଲସ୍ ଚିହ୍ନରେ ଗ୍ରୁପ୍ କଲ୍ରେ କ୍ଲିକ୍ କରିବେ। ଗ୍ରୁପ୍ କଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି କଣ୍ଟାକ୍ଟ ଦେଖାଇବ। କଣ୍ଟାକ୍ଟ ଦେଖିଲା ପରେ ଆପଣ କାହା କାହା ସାଙ୍ଗରେ, ଗ୍ରୁପ୍ର ମେମ୍ବର ସାଙ୍ଗରେ ଏକା ସାଙ୍ଗରେ ଭିଡ଼ିଓ କଲ୍ରେ ଚାଟ୍ କରିବାକୁ ଚାହୁଁଛନ୍ତି, ତ ସେଇଠି ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ସେଇଠି ସିଲେକ୍ଟ କଲି। ତାପରେ ବର୍ତ୍ତମାନ ମୁଁ ସିଲେକ୍ଟ କଲି। ସେଇଠି ଆମେ କ'ଣ କରିବା? ଗୋଟେ ଥରକେ ଆମେ ତିନି ଜଣଙ୍କ ସହିତ ଭିଡ଼ିଓ କଲ୍ରେ ଚାଟ୍ କରିପାରିବା। ମାନେ ଗୋଟେ ସହିତ ତିନି ଜଣ ଆଉ ନିଜେ ଚାରି ଜଣ। ଚାରି ଜଣଙ୍କ ସାଥିରେ କ୍ଲିକ୍ କଲା ପରେ ତିନି ଜଣ କ୍ଲିକ୍ କରିବେ ଆଉ ଆପଣ ନିଜେ। ତାପରେ ଭିଡ଼ିଓ କଲ୍ରେ କ୍ଲିକ୍, ଭିଡ଼ିଓ କଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭିଡ଼ିଓ କଲ୍ ହେଇଯିବ। ଯେଉଁ ରିଙ୍ଗ ଭିଡ଼ିଓ କଲ୍ରେ ଆପଣ କଥାବାର୍ତ୍ତା କରିପାରିବେ। ତ ୟା ପରେ ଇଏ ହେଲା ସେକେଣ୍ଡ ଟ୍ରିକ୍। ତ ଲାଷ୍ଟ ଟ୍ରିକ୍, ଯଦି ଆମେ ଗୋଟେ ଗ୍ରୁପ୍ରେ ମେସେଜ୍ କରୁଛେ, ଗ୍ରୁପ୍ରେ ମେସେଜ୍ କଲାବେଳେ ଆମକୁ କିଛି ଯେଉଁ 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 ମେସେଜ୍ ସବୁ ଆସୁଛି, ତ ଆମେ ଚାହୁଁନେ ଯେ ସେ ମେସେଜ୍ ଗୁଡ଼ା ସମସ୍ତଙ୍କ ପାଖକୁ ଯାଉ। ତ ସମସ୍ତଙ୍କ ପାଖକୁ ଯାଉ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗ୍ରୁପ୍ର ସେଟିଂରେ କ୍ଲିକ୍ କରିବା। ଗ୍ରୁପ୍ର ସେଟିଂରେ କ୍ଲିକ୍ କଲା ପରେ ସେଣ୍ଡ ମେସେଜ୍ରେ କ୍ଲିକ୍ କରିବା। ସେଣ୍ଡ ମେସେଜ୍ରେ କ୍ଲିକ୍ କଲା ପରେ ଏଇଠି ଲେଖା ଅଛି, ଦେଖନ୍ତୁ, ଓନ୍ଲି ଆଡ଼ମିନ୍। ତ ଏଇଠି ଆମେ ଓନ୍ଲି ଆଡ଼ମିନ୍ରେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଆମକୁ ସେ ଗ୍ରୁପ୍ରେ ଯେତକ ମେସେଜ୍ ଆସିବ, ତ ସେଇଠି ଆମେ ସେ ଗ୍ରୁପ୍ର ଆଡ଼ମିନ୍ ଯିଏ, ତା ପାଖକୁ ସବୁଯାକ ମେସେଜ୍ ଯିବ, ଯାହାଫଳରେ ସେ ମେସେଜ୍କୁ ଦେଖିବ। ଯଦି ଭଲ ହେଇଥିବ, ସେ ସେ ମେସେଜ୍କୁ ସେଇଠି ସେ ଗ୍ରୁପ୍ରେ ଛାଡ଼ିବ। ତ ତା ବ୍ୟତୀତ ତାକୁ ଯଦି ଭଲ ନ ଲାଗେ, ସେ ଗ୍ରୁପ୍ରେ ଛାଡ଼ିବ ନାହିଁ। ତ ଏଇଭଳି ଆମେ ଗ୍ରୁପ୍ରେ କୌଣସି ଖରାପ ମେସେଜ୍ ଆସୁଥିଲେ ବି ତାକୁ ଅଟକେଇକି ରଖିପାରିବା। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ମିଷ୍ଟେକ୍ ହେଇଯାଇଛି, କିଛି ରହିଯାଇଛି, ତ କିଛି ବୁଝିପାରୁନାହାନ୍ତି, ତାହେଲେ ଲାଷ୍ଟରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ଦେଇପାରିବି। ତ ରହୁଛି, ବାଏ ବାଏ।